ଶିବଙ୍କ ଗଳାରେ ଜୀବିତ ନାଗସାପ ଦେଖିବାକୁ ଲାଗିଛି ଭକ୍ତଙ୍କ ପ୍ରବଳ ଗହଳି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହର କପିଳେଶ୍ୱର ଶିବ ମନ୍ଦିରରେ ମହାଦେବ ମହାପ୍ରଭୁଙ୍କ ବେକରେ ଦୀର୍ଘ ସମୟ ଧରି ଏକ ନାଗସାପ ଥିବାର ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ମନ୍ଦିରରେ ଶତାଧିକ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏହି ଖବର ପାଇବା ପରେ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ପୂଜା ସାମଗ୍ରୀ ଧରି ପୂଜା କରିବା ପାଇଁ ଆସୁଥିବାର ଦେଖାଯାଇଛି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।